ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ରେସିପିକୁ ସ୍ୱାଗତ କରୁଛି। ତ ଆଜି ବନେଇବା ଆମେ ଖଟା ମିଠା ପୁରା ଚଟପଟା ମାଛର ଗୋଟେ ରେସିପି। ତ ଆପଣମାନେ ଏଇ ରେସିପିକୁ କ'ଣ ନାଁ ଦେଇପାରିବେ? ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କ'ଣ ନାଁ ଏଇଟା ଲାଗିବ ସେଇଟା କମେଣ୍ଟରେ ଲେଖିପାରିବେ। ଆଉ ବହୁତ ଟେଷ୍ଟି ଲାଗିଥାଏ ଏଇ ରେସିପିଟା। ଆଉ ଏଇଟା ବେଶୀ ଆମେ ଟମାଟୋରେ ୟୁଜ୍ କରିବା। ଦେଖନ୍ତୁ, ଟମାଟୋ ମୁଁ 4-5ଟା ନେଇକି ଗ୍ରାଇଣ୍ଡ କରିଦେବି, ପେଷ୍ଟ କରିଦେବା ପୁରା ଟମାଟୋକୁ। ଆଉ ଆଜି ଅଲରେଡ଼ି ମାଛ ତରକାରୀ ଆମର ହେଇଛି, ସେଇଟା ତ ମୁଁ ସିମ୍ପଲ୍ ମସଲା ବାଲା ବନେଇଛି। କିନ୍ତୁ ମୁଁ ସବୁବେଳେ ଆମ ଘରେ ମାଛର ତରକାରୀ ହେଲା ପରେ, ଭଜା ହେଲା ପରେ ମଧ୍ୟ ଏଇ ରେସିପିଟା ବନେ। କ'ଣ ପାଇଁ ନା ମୋ ପୁଅକୁ ସବୁବେଳେ ଏଇ ରେସିପିଟା ପସନ୍ଦ ଲାଗେ। ତ ଦେଖନ୍ତୁ, ଟମାଟୋକୁ ଗ୍ରାଇଣ୍ଡ କରିଦେଲି, କେତେ ସୁନ୍ଦର ପେଷ୍ଟ ବନିଛି। ଆଉ ପୁରା କଲର୍ ବି କେତେ ସୁନ୍ଦର। ଏବେ ତ ମିଳୁଛି ପୁରା ବଢ଼ିଆ ଟମାଟୋ ମିଳିଥାଏ। ମାଛକୁ ଛାଣିକି ରଖିଦେଇଛି। ଆଉ ସେଇ ତେଲର ଯେଉଁ ଛାଣିଥିଲି, ଫ୍ରାଏ କରିଥିଲି, ସେଇ ତେଲଟା ହିଁ ନେଇଯାଉଛି ଟିକେ କଡ଼େଇରେ। କ'ଣ ପାଇଁ ନା ଅଲରେଡ଼ି ମୁଁ ତରକାରୀ କରିଛି। ତ ତାପରେ ସେଥିରେ ଟିକେ ହିଙ୍ଗ ପକାଇଦେବା। ଆଉ ଏଇଟା ପୁରା ଖଟା ମିଠା ପୁରା ଆଚାର ଟାଇପ୍ର ବନେଇବା ମାଛଟା। ଦେଖନ୍ତୁ, ପଞ୍ଚଫୁଟଣ ଜିରା ନେଇଛି, ପାନମୋହରି ନେଇଛି, ସୋରିଷ ଆଉ କଳା ଜିରା ଆଉ ମେଥି। ତାପରେ ପଞ୍ଚଫୁଟଣକୁ ଟିକେ ଫୁଟିବାକୁ ଦେବା, ହିଙ୍ଗ ପକାଇବା। ହିଙ୍ଗଟା ବହୁତ ବଢ଼ିଆ ବାସ୍ନା ଆସିଥାଏ, ଯଦି ନଥିବ ସ୍କିପ୍ କରିପାରିବେ। ତାପରେ ଆମେ ଏଇଟା ଫୁଟିଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ପକାଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ହିସାବରେ ପକାଇବେ। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ଆଉ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆଉ ପୁରା ଚଟଣି ଟାଇପ୍ର ଲାଗିବ, ଚଟପଟା ଲାଗିବ। ଆପଣମାନେ ଏଇ ମାନେ ରେସିପିଟାକୁ ଆପଣମାନେ ଯାହା ବି ନାଁ ଦେଇପାରିବେ, ମାଛ ଖଟା ଦେଇପାରିବେ, ମାଛ ଆମ୍ବିଳ, ମାଛ ମାନେ ଚଟପଟା, ଆଉ ମାଛର ଟମାଟୋ ଚଟଣି, ମାଛର ସାକାରା, ଯାହା ବି କହିପାରିବେ। ଆପଣମାନଙ୍କ ସାଇଡ଼୍ରେ ଏଇଟାକୁ କ'ଣ କୁହନ୍ତି? ପ୍ରାୟତଃ ତେନ୍ତୁଳି ଗୁଡ଼ ସବୁ ଦେଇକି ବନାନ୍ତି, କିନ୍ତୁ ଟମାଟୋ ଟାଇମ୍ରେ ମୁଁ ଟମାଟୋ ଏମିତି ବେଶୀ ଦେଇକି ବନେଇଥାଏ। ଦେଖନ୍ତୁ, ପିଆଜ ମଧ୍ୟ ପକାଇଦେଲି। ଆଉ ପିଆଜଟାକୁ ଭାଜିବା। ତାର ମସଲାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ନେଇଗଲି। ସେଇଟା ଆମେ ପିଆଜ ସାଙ୍ଗରେ ଭାଜିବା, ତ ପିଆଜଟା ଜଲ୍ଦି ସିଝିଯିବ। ସେଇ ଲୁଣ ମସଲା ସବୁ ପକାଇଦେଲି। ଆଉ ସାଙ୍ଗମାନେ, ଅଲରେଡ଼ି ମୁଁ ଆଗରୁ ମାଛ ତରକାରୀ ବନେଇ ସାରିଛି। ତ ଫ୍ରାଏ କରିଥିଲି, ଅଧା ବନେଇଛି ଆଉ ଅଧା ବନଉଛି। କ'ଣ ପାଇଁ ନା ମୋ ପୁଅକୁ ତରକାରୀ ବାଲା ଯେଉଁ ମସଲା ବାଲା ମାଛ ସିଏ କେବେ ପସନ୍ଦ କରେନି। ତ ତା ପାଇଁ ସବୁବେଳେ ଆମେ ଏମିତି ଖଟା ମିଠା ଆଚାର ଟାଇପ୍ର ମାଛ ବନେଇବାକୁ ପଡ଼ିଥାଏ। ଆଉ ଆଗରୁ ମୁଁ ଅଲରେଡ଼ି ଖଟା ମିଠା ମାନେ ମାଛର ଗୋଟେ ରେସିପି ଦେଇଛି, ସେଇଟା ଅଲଗା ପ୍ରୋସେସ୍ରେ ବନେଇଛି ଆଉ ଆଜି ବନଉଛି ଅଲଗା ପ୍ରୋସେସ୍ରେ। ତ ଆପଣମାନଙ୍କୁ ଦେଖାଉଛି ଏଇଟା। ଏଇ ରେସିପିଟା ଛୋଟ ପିଲାମାନେ ବହୁତ ପସନ୍ଦ କରିବେ, ଆପଣମାନେ ଘରେ ସମସ୍ତେ ପସନ୍ଦ କରିବେ। ତାପରେ ଆମେ ଦେଖନ୍ତୁ, ଅଦା ରସୁଣ ବଟା ଦେଇଦେଉଛି ପେଷ୍ଟ। ମାନେ ଯେତିକି କ୍ୱାଣ୍ଟିଟିର କରିବେ, ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ରେ ଭରିକି ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଆମେ ଏଇଟା ଭାଜିବା। ତାପରେ ଦେଖନ୍ତୁ, ମୁଁ ସେଇ ଅଦା ରସୁଣ ପେଷ୍ଟକୁ ଭାଜି ଦେଉଛି। ତାପରେ ଆମେ ଏଇଟାକୁ ପୁରା ଯେତେବେଳେ ଭାଜି ହେଇଯିବ, ସେଟାକୁ ପୁରା ତେଲ ଛାଡ଼ିବ, ସେତିକି ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଟା ପୁରା ଅଏଲ୍ ଛାଡ଼ିକି ଅଦା ରସୁଣର କଞ୍ଚା ସ୍ମେଲ୍ଟା ପଳେଇଲାଣି। ତାପରେ ଆମେ ସେଥିରେ ଯେଉଁ ଆମେ ବାଟିକି ରଖିଛନ୍ତି, ମାନେ ଗ୍ରାଇଣ୍ଡ କରି ରଖିଛନ୍ତି, ଦେଖନ୍ତୁ, ଟମାଟୋର ଜୁସ୍ଟା ପକାଇଦେବା। ଆଉ କେତେ ବଢ଼ିଆ କଲର୍ଫୁଲ୍ ଅଛି। ଏବେ ତ ସିଜନ୍ ଅଛି, ଟମାଟୋ ଶସ୍ତା ବି ମିଳୁଛି। ଆପଣମାନେ ଏମିତି ଟମାଟୋ ଜୁସ୍ ଦେଇକି ଖଟା ମିଠା ମାଛର ରେସିପି ବନେଇ ପାରିବେ, ପୁରା ଆଚାର ଟାଇପ୍ର ଲାଗିବ। ଆଉ ଏଇଟା ପୁରା ମସଲା ସହିତ ମିଶାଇବା। ଏଟାକୁ ମାଛ ସାକରା ବି କହିଥାନ୍ତି ଆଉ ମାଛ ଆମ୍ବିଳ ବି କହିଥାନ୍ତି। ଏଥିରେ ଗୁଡ଼ ଚିନି ପଡ଼େ, ବହୁତ ଟେଷ୍ଟି ଲାଗେ। ତ ତାପରେ ଆମେ ଏଟାକୁ ମସଲା ସହିତ ମିଶାଇକି ଭାଜିବା। ତ ଦେଖନ୍ତୁ, ଏଟାକୁ ଟିକେ ଫୁଟିବାକୁ ଛାଡ଼ିବା ଆଉ ଏଟାକୁ କଷିବା, ଯେମିତି ମସଲା କଷନ୍ତି ସେମିତି। ସେଇଟା ମଧ୍ୟ ପୁରା ପାଣି ଶୁଖିକି ପୁରା କମିଲା ପର୍ଯ୍ୟନ୍ତ ଆମେ ଭାଜିବା। କ'ଣ ପାଇଁ ନା ଟମାଟୋଟା ବି ସିଝିଯିବ, କଞ୍ଚା ସ୍ମେଲ୍ ଆସିବନି। ତ ଦେଖନ୍ତୁ, ପୁରା ମାନେ ସେଇ ଟମାଟୋ ଜୁସ୍ଟା ମଧ୍ୟ କମି କମି ଗଲାଣି। ସେଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆପଣମାନେ ଗୁଡ଼ କି ଚିନି ଯେଉଁଟା ବି ଦେଇପାରିବେ, ଏଇଟା ଆପଣମାନଙ୍କ ପସନ୍ଦ। ଗୁଡ଼ ଥିଲେ ଗୁଡ଼ ପକାଇ ପାରିବେ, ନହେଲେ ଚିନି ପକାଇ ପାରିବେ। ଲୁଣ ତ ଅଲରେଡ଼ି ଦେଇ ଦେଇଛନ୍ତି। ତାପରେ ଆମେ ଏଇଟା ପୁଣି ଟିକେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ତା'ର ଆସିଛି। ଆଉ ଚିନି ପକାଇଲା ପରେ ଆହୁରି ବଢ଼ିଆ କଲର୍ ଆସିଥାଏ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗୁଛି? ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ପରଫେକ୍ଟ। ମୁଁ ଏଟାକୁ ପୁରା ମିଶାଇ ଦେଉଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗୁଛି, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଟା ପୁରା ଶୁଖିଗଲାଣି, ଏଇଟା ପୁରା ଚଟଣି ଟାଇପ୍ର ହେଇଗଲାଣି। ଆଉ ମୁଁ ଏବେ ପାଣି ବି ଗରମ କରିବା ପାଇଁ ରଖିଦେଇଛି। ଗରମ ପାଣି ସେପଟେ ରଖିଦେଇଛି କେଟଲିରେ। ଆଉ ଏଥିରେ ଗରମ ପାଣି ହିଁ ଦେବେ, ବେଶ୍ ଥଣ୍ଡା ପାଣି ଦେବାନି। ତ ଦେଖନ୍ତୁ, ଏଇଟା ପୁରା ସିଝିଗଲାଣି। ତାପରେ ମୁଁ ଏଥିରେ ଗରମ ପାଣି ଦେଇଦେବି। ଆପଣମାନେ ଯେତିକି ମାନେ ପାଣି ୟୁଜ୍ କରିବେ, ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଗରମ ପାଣି ଦେଇଦେବା। ତାପରେ ସେଟାକୁ ସବୁ ମସଲାଟାକୁ ମିଶାଇ ଦେବା, ଫୁଟିବା ପାଇଁ ଛାଡ଼ିବା। ଅଲରେଡ଼ି ସେଇଟା ଫୁଟି ଯାଇଛି, ପାଣିଟା କେଟିଲରେ ଫୁଟେଇ ଦେଇଥିଲି। ତାପରେ ପୋକ ପୋକ ହିଁ ଫୁଟିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଟା ପୁରା ମସଲାଟାକୁ ମିଶାଇ ଦେବା। ଆଉ ଟିକେ ପାଣି ମୁଁ ଦେଇଦେବି। କ'ଣ ପାଇଁ ନା ଏଇଟା ମାଛଟା ପୁଣି ପୁରା ଏଇ ଖଟା ମିଠା ମସଲା ଚଟପଟା ପାଣି ଭିତରେ ହିଁ ସିଝି ସିଝି ସେ ପାଣିଟା ପୁରା ଶୁଖିବ। ସେତିକି ପର୍ଯ୍ୟନ୍ତ ମାଛଟା ସେ ଭିତରେ ସିଝିବ। ଭଜା ହେଇଯାଇଛି ମାଛଟା, ତଥାପି ସେଇଟା ବୁଡ଼ିକି ସିଝିବ ଆଉ ପୁରା ଖଟା ମିଠା ପାଣି ସେଥିରେ ପଶିବ। ଦେଖନ୍ତୁ, ଫୁଟୁଛି। ଆଉ ଏବେ ଆମେ ମାଛ ଗୁଡ଼ିକ ଏଥିରେ ପକାଇଦେବା, ଭାଜି ଦେଇଥିବା ମାଛ। ସାଙ୍ଗମାନେ, ମୋ ପୁଅ ସବୁବେଳେ ଏଇଟା ରେସିପି ପସନ୍ଦ କରେ, ତ ସେଥିପାଇଁ ମୁଁ ସବୁବେଳେ ଆମର ମାଛ ଆଣିଲେ ମାଛ ଭଜା ଆଉ ତରକାରୀ ହୁଏ। ତାପରେ ପୁଣି ମୋତେ ଏଇ ରେସିପିଟା ବନେଇବାକୁ ପଡ଼ିଥାଏ, କାରଣ ମୋ ପୁଅକୁ ସେଇ ମସଲା ବାଲା ତରକାରୀ ପସନ୍ଦ ହୁଏନି। ତ ସବୁବେଳେ ଆମକୁ ଦୁଇ ତିନିଟା ରେସିପି ବନେଇବାକୁ ପଡ଼ିଥାଏ। ଆଉ ଦେଖନ୍ତୁ, ଏଇଟା ସବୁ ଏବେ ଦେଇଦେବା। ଏବେ ସବୁ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ବଢ଼ିଆ କି ଏଇଟା ଫୁଟିଯିବ। ଏବେ ଆମେ ଏଇଟାକୁ ଛାଡ଼ିଦେବା 2-3 ମିନିଟ୍। ଆମେ ଏଇଟା ମାନେ ଛାଡ଼ିଦେବେ ଏମିତି ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ମିଡ଼ିୟମ୍ ଲୋ ଟୁ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବେନି। ତାପରେ ସେଇଟା ସିଝିଯିବ 2-3 ମିନିଟ୍ରେ, ଏଇ ପାଣି ବି ପୁରା ଶୁଖିଯିବ। ଆଉ ଦେଖିବେ, ତାପରେ ସେ ମାଛଟା ବହୁତ ଟେଷ୍ଟି ଲାଗିବ, ପୁରା ଆଚାର ଟାଇପ୍ର ଲାଗିବ। ଦେଖନ୍ତୁ, ଏମିତି ଫୁଟୁଛି ଆଉ ମାଛ ଗୁଡ଼ିକ ଟିକେ ପାଣି ବି ଶୁଖିଲାଣି ଦେଖାଗଲାଣି। ତାପରେ ଦେଖନ୍ତୁ, ଆମର ମାଛ ତରକାରୀ କେତେ ସୁନ୍ଦର କଲର୍ ହେଇକିରି ବନିଗଲାଣି। ଏବେ ଫୁଟେଇକି ଛାଡ଼ିଦେଲେ, ଦେଖନ୍ତୁ, ପୁରା ଶୁଖିଗଲା। ଆଉ ଏବେ ଥଣ୍ଡା କରିଦେଲେଣି। ଏବେ ଆମେ ବାହାର କରିଦେବା ମାଛ ତରକାରୀ ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ତାର ତରିଟା ବି ପୁରା ଶୁଖିଯାଇଛି ଆଉ କେତେ ସୁନ୍ଦର ହେଇଛି। ଏଇଟା ପୁରା ଆଚାର ଟାଇପ୍ର ଲାଗିବ। ଆପଣମାନେ ସପ୍ତାହଟେ ହୋଇକି 15 ଦିନ ମଧ୍ୟ ଫ୍ରିଜରେ ରଖିକି ଖାଇପାରିବେ। ଆଉ ଗୁଡ଼ ତେନ୍ତୁଳି ଦେଇକି ବି ଏମିତି ବନେଇଥାନ୍ତି, କିନ୍ତୁ ଏବେ ଟମାଟୋ ସିଜନ୍ ଅଛି, ତ ଏମିତି ବନେଇଛି। କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କମି ହେଲା, କ'ଣ ଭଲ ଲାଗିଲାନି, କମେଣ୍ଟରେ ବି ଲେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି, thank you.